ଗୋବର ଗୋଟେ ଜାଗାରେ କରିକି ତାକୁ ପାଣି ଦିଆହେଲା। ପାଣି ଦେଇକି ତାକୁ ଟିକେ ନରମ କରାହେଲା। ତ ପାଣି ଦେବାର ଘଣ୍ଟେ କି ଅଧଘଣ୍ଟା ତାକୁ ସେମିତି ପାଣି ଦେଇକି ରଖାହେଲା। ତ ରଖିଲା ପରେ ସେଇଟା କ'ଣ ହେଇଗଲା ନା ଟିକେ ନରମ ହେଇଗଲା। ତ ନରମ ହେଲା ପରେ ଏବେ ତାକୁ ଚକୁଡ଼ିବା। ତ ଚକୁଡ଼ି ଦେଇକି ତାକୁ ଯେତେ ଭଲ ଚକୁଡ଼ିବ ସେତେ ଭଲ, ମାନେ ଘଷିଟା ଭଲ ହେବ, ସେତେ ଭଲ ଜଳିବ। ତ ଚକୁଡ଼ି ଦିଆହେଉଛି। ତାକୁ 2ରୁ 3 ଥର ତାକୁ ଚକଡ଼ା ଯିବ। ଦୁଇ ତିନି ଥର ଚକଡ଼ା ସରିଗଲା। ତ ଏବେ ହାତଟା ଯେତିକି ପାରିବ ସେତିକି ନେବ, ନେଇକି ତାକୁ ଟିକେ ଗୋଲ ଗୋଲ କରିକି ଟିକେ ଲମ୍ବା ଟାଇପ୍ର କରିଦେବ। ଟିକେ ଲମ୍ବା ଟାଇପ୍ର କରିଦେଇକି ଯେକୌଣସି କୁଣି ହେଉ, ବତା ହେଉ କିମ୍ବା ନଡ଼ିଆ ବାଉଁଳା ହେଉ, ଯାହା ବି ହେଉ, ତାକୁ ନେଇକି ତା ଦେହରେ ଲଗାହେବ। ଲଗାଇକି ଏବେ ଦେଖିପାରୁଛ କେମିତି ଦିଆହେଉଛି। ତ ତାକୁ ଟିକେ ଚାପି ଦେଇକି ତାକୁ ତା ଦେହରେ ଦେଇଦେବା। ଆଉ ଗୋଟେ କରାହେଇଥିଲା ସେଟା ଉପରକୁ ଦିଆହେଲା। ତ ଏକା ସାଙ୍ଗରେ ଦେଇଦେଲେ କ'ଣ ହେବ, ସେଟା ଖସି ପଡ଼ିବ। ତା ପାଇଁ ଏପଟୁ ଥରେ ଲଗାହେଲା, ଆଉ ସେପଟୁ ଥରେ ଲଗାହେବ। ଏମିତି ହେଇକି ଲଗାଯିବ। ଦେଇକି ତାକୁ ଚାପି ଦିଆହେବ। ଚାପି ଦେଲେ ସେ କ'ଣ ହେବ ନା ଚାପିକି ରହିଯିବ। ତ ତାକୁ ଏମିତି ଖରାରେ ଦିଆଯିବ। ତ ଏମିତି ଗୋଟେ ଗୋଟେ କରି ଲାଇନ୍ କରି ଦିଆଯିବ। ତ 2ରୁ 3 ଦିନ ତାକୁ ଖରାରେ ଶୁଖେଇବା। ଶୁଖେଇଲା ପରେ ଏଇ ଦେଖାଯାଉଛି ସେମିତି କଲର୍ ହେଇଯିବ। ଆଉ ଶୁଖିଗଲେ ତୁମମାନେ ମଧ୍ୟ ଜାଣିପାରିବ। ତ 2ରୁ 3 ଦିନ ପରେ ତାକୁ ଉଠେଇକି ଗୋଟେ ଜାଗାରେ କ'ଣ କରିବା ନା ସାଇଜ୍ କରି ରଖିଦେବା। ତ ଯେଉଁଠି ତୁମର ରଖାଯାଏ କାଠ, ସେଠି ସବୁ ସାଇଜ୍ କରି ରଖାଯିବ। ଆହୁରି ଗୋଟେ ବନା ହେଉଛି ଦେଖ। ତ ଏମିତିକି ସବୁଗୁଡ଼ାକ ବନାହେବ। ବହୁତ କମ୍ ଟାଇମ୍ରେ ବନାହେବ ଏବଂ ବହୁତ ସହଜରେ ବନା ହେଉଛି ଏଗୁଡ଼ା, ଦେଖିପାରୁଥିବେ। ତ ଏଗୁଡ଼ା ବହୁତ ଭଲ ଜଳେ। ଥରେ ଘରେ ତୁମମାନେ ମଧ୍ୟ ଟ୍ରାଏ କରିକି ଦେଖ ଏବଂ ଚୁଲିରେ ଦେଇକି ଦେଖ, ବହୁତ ସୁନ୍ଦର ଜଳିବ। এই ପଦ୍ଧତିଟା ଅଧିକାଂଶ କଲିକତାରେ ବନାଯାଏ, ତ ଏଠି ବନାଯାଏନି। ତ ତୁମମାନେ ଦେଖିକି ନିଶ୍ଚୟ ଆକୁ ଟ୍ରାଏ କର, ବହୁତ ସୁନ୍ଦର ହେବ। ଭିଡ଼ିଓଟା ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବ ଯେ ପଦ୍ଧତିଟା କେମିତି ହେଇଛି।